ଆଜି ହେଉଛି ପ୍ରସିଦ୍ଧ ଲୟଡ଼ାର ବୈଲଯାତ୍ରା, ଯେଉଁଟାକି ଏ ବର୍ଷ 250 ବର୍ଷ ପୂର୍ତ୍ତି କରୁଛି, ଯାହାକୁ ନେଇ କମିଟିର କର୍ମକର୍ତ୍ତାମାନେ ଅନେକ ସ୍ୱପ୍ନ ଦେଖିଥିଲେ କିପରି ଆୟୋଜିତ କରିବେ। କିନ୍ତୁ କୋଭିଡ଼ କଟକଣା ପାଇଁ ସବୁ ବାଧକ ସାଜିଥିଲା ବେଳେ କେବଳ ରୀତିନୀତି ହିସାବରେ କମ୍ ସଂଖ୍ୟକ ଭକ୍ତଙ୍କୁ ନେଇ ପୂଜା ଚାଲିଛି ବୈଲଯାତ୍ରା। ଭକ୍ତଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି ଯେ ମାଆଙ୍କୁ ଦର୍ଶନ କଲେ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ଲୟଡ଼ାଠାରେ, ଯେଉଁଠାରେ ପ୍ରସିଦ୍ଧ ବୈଲଯାତ୍ରା ଅନୁଷ୍ଠିତ ହୋଇଥାଏ। ଆସନ୍ତୁ, ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବାକୁ ଚାହିଁବା ଏ ବର୍ଷ କିପରି ଭାବରେ ବୈଲଯାତ୍ରା ପାଳନ କରାଯାଉଛି, ଯେହେତୁ ଏ ବର୍ଷ 250 ବର୍ଷ ପୂର୍ତ୍ତି କରୁଛି, କ'ଣ ରହିଛି, କିପରି ପୂଜା ପାଳନ। ପ୍ରଥମେ ଆମେ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କର ସହ ଆଲୋଚନା କରିବା କିପରି ଭାବରେ ବୈଲଯାତ୍ରା ଅନୁଷ୍ଠିତ ହୋଇ ଏ ଅଞ୍ଚଳରେ କ'ଣ କହିବେ। ଆଜ୍ଞା, କ'ଣ କହିବେ, କେନ୍ତା ହିସାବରେ ପୂଜା ହେସି, କାଣା କହିବେ? ହଁ, ଏଇଟା ଆମର ପରମ୍ପରା ଅନୁସାରେ ଚାଲିଯାଉଛେ। ଏଠାନେ ଭକ୍ତମାନେ ଆସିକିରି ବୈଲ ଦିନ ସେମାନେ ଦର୍ଶନ କରିକିରି ଯାଏସନ୍। ତାର୍ ପରେ ଆମର ସେ ଏଠାନେ ପୂଜା ହେସି। ପହିଲେ ପ୍ରଥମ ସର୍ବପ୍ରଥମେ ଆମର ଯେନ୍ ଜାଗା ମାନକେ ଇଏ ହେଉଛେ ଭାଡ଼ି ବୋଲିକିରି ଆମେ ଭାଡ଼ି ପୂଜା ବୋଲସୁଁ। ସେଟା ସେ ଦେବୀକେ ଗଲାବେଳେ ସେମାନେ ବାଟେ ଅଟକେଇ ଅଟକେଇ ତାଙ୍କଠାନୁ କିଛି ଭାଗ ନେସନ୍। ତୁମେ ତ ବର୍ଷ ଯାକର ତୁମେ ଖାଉଛ ଘରେ ମନ୍ଦିରରେ ବସିକିରି, ଆଉ ଆମେ ଆମକୁ କିଛି ଦିଅ ବୋଲିକି ସେମାନେ ଅଟକେଇ ଅଟକେଇକିରି ସେମାନଙ୍କୁ ମାଗିକିରି ନେସନ୍। ସେଟା ଆମର ମାରି ନେଲା ବୋଲିକିରି କହିସୁଁ ଆମର। ସେଟାକେ ଆମେ ଫେର୍ ଆମର ତାର ଉପକରଣ ଦେଇକିରି ତାକେ ସେଠାନେ ସମଲେଇକି ସେନେ ଜାଗରଣ କରିକିରି ଫେର୍ ମନ୍ଦିରକେ ଆଣିକିରି ଢୁକାସୁଁ। ତାର୍ପରେ ଆମର ପୂଜା କରସୁଁ। ନିହାତି ଭାବରେ ପୂଜକମାନଙ୍କୁ କହିବା ପଛରେ ମାନେ ନିହାତି ଭାବରେ ରୀତିନୀତି ହିସାବରେ କେବଳ ପୂଜା ପାଇଥାଏ, ଯାହା ପୂଜା କଟକଣା ରହିଛି, ଯେଭଳି ପୂଜା ବିଧି ରହିଛି, ସେହି ତାହାକୁ ନେଇକିରି ଏ ବର୍ଷ ପୂଜା ଅନୁଷ୍ଠିତ ହେଉଛି। ବିନା ଭକ୍ତରେ ମାଆ ପୂଜା ପାଉଛନ୍ତି। ଯେଉଁ ବର୍ତ୍ତମାନ ଯେଉଁ ସମୟ ହୋଇଛି, ସେ ସମୟରେ ଲକ୍ଷାଧିକ ଲୋକ ଭିଡ଼ ହୋଇଥାଏ, ରାଜ୍ୟ ବାହାରୁ ଅନେକ ଅଞ୍ଚଳରୁ ଲୋକ ଆସିଥାନ୍ତି, ପ୍ରବଳ ଜନସମାଗମ ଘଟିଥାଏ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ସବୁ ଫିକା ପଡ଼ିଛି। ପରିପ୍ରେକ୍ଷୀରେ ଆମ ସହିତ ଯେଉଁ ମନ୍ଦିରର କର୍ମକର୍ତ୍ତା ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଆଜ୍ଞା, କିପରି ଭାବରେ ଏ ବର୍ଷ ବୈଲଯାତ୍ରା ଅନୁଷ୍ଠିତ ହେଉଛି? ଏ ବର୍ଷ ବୈଲଯାତ୍ରାଟା ତ ବହୁତ ବଢ଼ିଆ ହିସାବରେ କରିବୁ ବୋଲିକରି ଆମେ ଭାବିଥିଲୁ। ଆଉ ମନ୍ଦିରର ଡେକୋରେସନ୍ ହେଲା, କଲର୍ ହେଲା, ସବୁ ବଢ଼ିଆ କରିଥିଲୁ। ବଢ଼ିଆ ଡେକୋରେସନ୍ ବି କରାହେଇଛେ, ଆଉ ବହୁତ ସଂଖ୍ୟକ ନେ ଭକ୍ତ ଆସନ୍ ଇନ୍କେ। ଆମକେ ସେଇଟା ବହୁତ ଦୁଃଖ ଲାଗୁଛେ, ସେ ଭକ୍ତମାନେ ଆସିନି ପାରି, ମାଆଙ୍କର ଦର୍ଶନ ଲାଗି କିଛି ମନ୍ଦିର ଭିତରକେ ପ୍ରବେଶ କରିନି ପାରବାର, ସେଥିଲାଗି ଆମେ ବହୁତ ଦୁଃଖୀ ହଉଁ। ଆଉ ଏ ବର୍ଷ ଯେନ୍ଟା ହେଲା ତ ହେଲା, ଆମେ ଚାହୁଁଛୁ ଯେ କରୋନାଟା କେନ୍ତା କରି ଦୂର ହେଇଯାଉ, ମାଆଙ୍କୁ ସେଇଟା ଗୁହାରି କରୁଛୁଁ। ଆଉ କରୋନାଟା ଯଦି ପଳେଇଥିବ ଆର ବରଷକେ ଆମେ ବହୁତ ବଢ଼ିଆ ଭାବରେ ଧୁମ୍ଧାମ୍ସେ ଯାତ୍ରାକେ କର୍ମୁ। ନିହାତି ଭାବରେ ଯେଉଁଭଳି ଭାବରେ ମହାମାରୀ ଲାଗି ରହିଛି, ଭକ୍ତଟିଏ ରାସ୍ତାରେ ଯାଉଥିବା ସମୟରେ ଘରେ ଅଟକି ଯାଉଛି ଏବଂ ମାଆଙ୍କୁ ଡାକୁଛି ଯେ ହେ ମାଆ, ଜଲ୍ଦି ଏଇ ଦୁନିଆରୁ ମହାମାରୀ କରୋନାକୁ ନେଇଯା, ଆମେ ମାଆଙ୍କ ପାଖକୁ ପୁଣି ଆସିବ, ଦର୍ଶନ କରିବୁ। ସେହି ପରିପ୍ରେକ୍ଷୀରେ ଆମ ସହିତ ମନ୍ଦିର ସଭାପତି ଅଛନ୍ତି, କ'ଣ କହିବେ, ତାଙ୍କ ପ୍ରତିଜ୍ଞା ନେବା ଏବଂ ଜାଣିବାକୁ ଚାହିଁବା ଏ ବର୍ଷ କିପରି ଭାବରେ ବୈଲଯାତ୍ରା ଲୟଡ଼ାରେ ଯେଉଁ ପ୍ରସିଦ୍ଧ ବୈଲଯାତ୍ରା ଅଛି, କିପରି ଭାବରେ ଅନୁଷ୍ଠିତ ହେଉଛି, କ'ଣ ରୀତିନୀତି ରହିଛି, ଆଉ କୋଭିଡ଼ କଟକଣା ପାଇଁ କିପରି ଭାବେ ପାଳିତ ହେଉଛି ବୈଲଯାତ୍ରା, କ'ଣ କହିବେ ଆଜ୍ଞା? ଆଜ୍ଞା, ସମ୍କେତ ପହେଲା ମୋର ଜୁହାର। ଆଉ ଯେନ୍ ହିସାବ ଆମେ ଇ ଯାତ୍ରାକେ 250 ବର୍ଷ ହେଲା କରିଯାଉଛୁଁ, ଇତି ଭକ୍ତମାନେ ବହୁତ ଜମସନ୍, ଲକ୍ଷାଧିକ ଭକ୍ତ ଜମସନ୍, ଆଉ ବାହାର ରାଜ୍ୟନୁ ବି ଲୋକରା ଆସନ୍। ଆଉ ମାଆଙ୍କେ ତାଙ୍କର ଏତେ ଶ୍ରଦ୍ଧା ଭକ୍ତି ଅଛେ ଯେ ମାଆକେ ଯେନ୍ଟା ମାଗସନ୍ ମାଆନୁ ସେଟା ପାଇବାର ତାଙ୍କର ଫଲଟା ମିଳିଯାଉଛେ ବୋଲିକିରି ଲୋକ ବହୁତ ଭିଡ଼ ବି ହେଉଛନ୍, ଆଉ ବିଶ୍ୱାସ ଅଛେ ଲୋକର ଯେ ମାଆର ପ୍ରତି, ଆଉ ସେଥିର୍ଲାଗିନ ବହୁତ ଭିଡ଼ ହେସି ଇନେ। ହଁ, ଆମେ ଛୁଆଦିନୁ ଏଇ ମନ୍ଦିରନେ ଜଡ଼ିତ ଅଛୁଁ, ଆଉ ଏନ୍ତା ଧୁମ୍ଧାମ୍ତି ଆମର ଏ ମନ୍ଦିରନେ ଯାତ୍ରାଟା ହେସି ଯେ ଦଶରା ମାସ ପଲେଇ ଆଇଲେ, ବଜା ବାଜିଗଲେ, ମାଆର ପୂଜା ଟାଇମ୍ ପଲେଇ ଆଇଲେ, ଆମର ରୁଆଁ ଟେକରେ ହେଇଯାଇସି। ଆମେ ଯାହିଁ ବି ଥିଲେ ସେ ମନ୍ଦିର ପାସ୍କେ ଆମେ ପଲେଇ ଆସୁଁ, କେନ୍ ଡିଷ୍ଟ୍ରିକ୍ଟ ବାହାରେ ଥାଉଁ କି ଯାହିଁ କାମ କରୁଥାଉଁ, ସେ ଦଶରା ମାସ ଟାଇମ୍ ହେଲେ ଆମେ ମନ୍ଦିରକେ ଆମର ମନଟା ନିହାତି ଡାକ୍ସି। ଆଉ ଏ ବର୍ଷ ଯାହା ଚାହିଁଥିଲୁ ମାନେ ଯେନ୍ ହିସାବ ପୂଜାପାଠ ଆମେ ଚାହିଁଥିଲୁ, 250 ବର୍ଷ ଯେନ୍ ପୂର୍ତ୍ତି ହେଲା, ଆମେ ବହୁତ ଧୁମ୍ଧାମ୍ ନେ କର୍ମୁ ବୋଲି ଭାବିଥିଲୁ। ବାକି ଇ କୋଭିଡ଼ କଟକଣା ଲାଗି ସରକାର ଯେନ୍ ବି ନିୟମ କରିଛନ୍, ଆମେ ସେତାକେ ମାନବାର୍କେ ବାଧ୍ୟ ହଉଁ, ଆଉ ସରକାରର ନିୟମକେ ଆମେ ମାନିକରି ଚଲ୍ମୁ। ସରକାର ଯାହା ବି କରିଛନ୍ ବଢ଼ିଆ କରିଛନ୍, ଲୋକର ସୁରକ୍ଷା ଲାଗି କରିଛନ୍, ଆଉ ଲୋକ ଏଠି ବହୁତ ଉପକୃତ ବି ହେବେ। ଆମେ ବର୍ଷେ ଯାତ୍ରା ନେଇ ଦେଖିଲେ କିଛି ଅସୁବିଧା ନାଇଁ ହେ, ବାକି ଲୋକମାନଙ୍କର ବେମାରୀଟା ଯଦି ବଢ଼ିଗଲା, ସେ ବେମାରୀ ବଢ଼ିଗଲେ ଆମର ସବେ ଅସୁବିଧା ଥି ପଡ଼ବେ, ଆଉ ସରକାର ବି ବହୁତ ଅସୁବିଧା ଥି ପଡ଼ବେ, କେତେ ଲୋକେ ସଙ୍ଗଲବାର ଥି ତାଙ୍କର ବହୁତ ଇଟା ହେଇଯିବ। ନିହାତି ଭାବରେ ଯେଉଁ ମନ୍ଦିର ରହିଛି, ଅନେକ ଇତିହାସ ରହିଛି ଏ ମନ୍ଦିରରେ। ଗାଁର ଯେଉଁ ଜମିଦାର ପ୍ରଥମେ ଏଇ ପୂଜାକୁ ଆରମ୍ଭ କରିଥିଲେ, ଅନ୍ୟ ଜାଗାକୁ ମାଆଙ୍କୁ ସ୍ୱପ୍ନ ଦେଶ ପରେ ମାଆଙ୍କୁ ଆଣିକିରି ଏଠାରେ ସ୍ଥାପନା କରାଯାଇଥିଲା। ସ୍ଥାପନା କଲା ପରେ ସେଦିନଠାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଯେଉଁଭଳି ପୂଜା ଚାଲିଛି,
पाखापाखि 250 वर्ष पूर्ति करूला आम सहित आउ जन अच्छा मंदिर सहित अधिक आलोचना करवा जानवा चाहिए कौन कहे आप छोट बे मंदिर माँ को दर्शन कराइन अगाढ़ विश्वास रही मानसिक पूर्ण अच्छे मुई सुधीर कुमार नायक समस्त को मोर नमस्कार आउ माँ प्रति मोर बहुत विश्वास अच्छे आउ जे मनस्कामना ये भल ध्यान देकर करेंगे तार पूरण होमर बोली जत्राटा फेमस है आउ बहुत लोग आउचन ये वर्ष कोविड लगी कोरोना लगी टी लोग कमीगले आमर फंक्शन मैंने भी कम मान कर माँ ठारे गुहार कर कोरोनाटा जल्दी निहाती भाव से माँ को प्रार्थना करथाशीघ्र ये अंचल कथा कहतु ओडार कथ कहु समस्त अंचल महामारी कोरोनाटा जल्दी जाओ से भक्त पाखक आसतु और दर्शन करूँ आम सहित जड़े यठार युवक अच्छा सहित आलोचना करवा जानवा चाहिए से किपर भाव में यह अंचल अनेक दिन माँ को दर्शन करूँ माँ को देखुं कि कोविड कटक लगी अनेक बाधक साजिश कौन कहे आप नाम विवेक तिवारी आम जेन प्रकार आम आयोजित मानते आयोजन कर मुझे हई प्रकार होनी पार्ला क्या कोरोना लगी आउ सिचुएसन भी बहुत खराब अच्छे हेट दुख लगुचे कि आम मानते जेन्ता आम बहुत भीड़ हेसन हेन्ता भीड़ नहीं हेले आउ सब आम देखलूँ आज धूमधाम मानने मंदिर कलर आम सब सब कराखुरी कलुँ आ मंदिर के आम मानते सजासुजी कलुँ कितु हे कोरोना लगे एंता परिस्थित हो जाए कि काके मैंने एलो भी बेसी नहीं हेबार आउ सब देख देख रेख करें ये करूँ आम सरकार नियम कल सबे भल रे आर वर्ष के आम आउ धूमधाम से करूँ हेतिलग सब देखिक आम ये कराऊे आउ मोर इटा है कि जेनटा भी है हमर माने एखन सिचुएसन बहुत खराब अच्छे इटा निहाती भाव में मुझे सीधासल जी और मंदिर को देखा चाहिए किपर भाव में मंदिर में माँ पूजा पाँच किपर भाव में मंदिर में साजसजा होती कोरोना लोक नहांती किपर भाव में माँ को दर्शन प्रथम मंदिर को देखा चाहिए देखते सीधासल चित्र मंदिर भक्त नहांती बिना भक्त में माँ आठ शोभा पाँच जो भाव में प्रबल संख्याक भिड़ हवा कथा ए वर्ष देखा जाऊनाई निहाती भाव में कौटि ना कौटि कह भक्त मनरे एपरी दुख प्रकाश करे माँ को दर्शन कर पारना कहीं प्रत वर्ष एठार अनेक संख्या भिड़ होता है और भक्त मैंने अपेक्षा करते वर्षक थे बैल जत्रा आसे और माँ को जो जो बाहर बैल बैल ये प्रथम माँ को पूजा अर्चना होता बरुआ आसे बरुआ आसला प्रति गाँ भ्रमण कर राति तमाम भ्रमण कर सारापर आसला सका ही बैल जत्रा अनुषित शेष होता है निहाती भाव में यहपरी भाव में यठार प्रसिद्ध लाभ कर बैल जत्रा 250 वर्ष पालन करुचिना लयडारू सुमरन दल अर्गस न्यूज।